ଅଛି ସେ ଧରନ୍ତୁ ଉଠେଇ ଫଟୋ ଉଠେଇ ସିଏ ଠିଆ ହେଇଥାଉ ଆପଣ ଧରନ୍ତୁ। ରେଡି ଆଉ ଗୋଟେ ଜାনা ଏମ୍ ଗାଡ଼ି ତ ସେଟା ଏମିତି ଦିଟା କରିଦେଇଛନ୍ତି ଯେ ଦି ହାତ ଦିଟା କରିଦେଇଛି ଏମିତି ଏମିତି ଦି ହାତ ଦିଟା ଧରୁନୁ ଦୋକାନକୁ ତ କିଏ ଲାଗିଲା ନାଇଁ ତମେ ଆଡ଼ିକି ଟିକେ ଆସୁନ। ମତେ କହୁଛୁ ମନ୍ଦିର ଆସୁନି ଆଗୁଆ ଗଲେ କରିଦେବି ପଛକୁ ପଳେଇ ଆସିଛି ପଇସା ନେଇକି ମାସ୍କ ସମସ୍ତେ ଆଣିକି ଆସିଥାନ୍ତେ ହେଲା ହେଲା ଦିଆ ହେଇଗଲା ଆଉ ଆଜିକି ଛତୁଆ ହେରିକା ଦିଆ ହେଇଯିବ ଆଉ ଆଜ୍ଞା ନାଇଁ ଛତୁଆ ବାଲା ନେଇଯିବେ ଏମାନଙ୍କର ଯୋଉ ପ୍ରି ସ୍କୁଲ ପିଲାଙ୍କର ଚାଉଳ ହେରିକା ସେ କାଲି ଦିଆହବ ଆଜି ଛତୁଆ ଆଣ୍ଡାଟା ନେଇଯିବେ ଛତୁଆ ବାଲା ଯୋଉମାନେ ଅଛି ନେଇକି ଯିବେ ଯିବେ